ଲୀଳାମୟଙ୍କ ଲୀଳା ଅପାର, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ମୌଡ଼ମଣି। ଇଏ ହେଉଛି ସେହି ପବିତ୍ର ପୀଠ ସତ୍ୟବାଦୀ ଅଞ୍ଚଳର ଭାର୍ଗବୀ ନଦୀ କୂଳରେ ରହିଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଯେଉଁଠୁ ଦିନେ ପ୍ରଭୁ କାଳିଆ ସାଆନ୍ତଙ୍କର ଦାରୁ ବାହାରିଥିଲେ। ଆଜକୁ ପ୍ରାୟ 1977 ମସିହାରେ ଏଠାରୁ ପ୍ରଭୁ କାଳିଆ ସାଆନ୍ତଙ୍କର ଦାରୁ ବାହାରିଥିଲେ ଏବଂ ଜଗନ୍ନାଥଙ୍କ ଦାରୁ ପାଇଁ ଏଠାରୁ ଦାରୁ ନିଆଯାଇଥିଲା। ହେଲେ କାଳିଆ ଠାକୁରଙ୍କର ଏଇ ଦାରୁ ଯେତେବେଳେ ଏଠାରୁ ବାହାରିଥିଲେ ସେତେବେଳେ କେହି ବି ଜାଣିନଥିଲେ ଯେ ଏଇ ସତ୍ୟବାଦୀ ସ୍ଥିତ ଭାର୍ଗବୀ ନଦୀ କୂଳରେ ଥିବା ଏଇ ରାଇଚକ୍ରଧରପୁର ଗାଁ ଅଞ୍ଚଳରେ ନଦୀ ବନ୍ଧ ପାଖରେ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ। 80 ଦଶକରେ ପୁରୀ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମନ୍ଦିରର ଶିଳାନ୍ୟାସ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପୁରୀ ପ୍ରଦତ୍ତ ନନ୍ଦିଘୋଷ ରଥଚକ ମଧ୍ୟ ଏ ଜାଗାକୁ ପ୍ରଦତ୍ତ କରାଯାଇଥିଲା। ହେଲେ ଆଜି ଭକ୍ତଶୂନ୍ୟ ହୋଇପଡ଼ିଛି ଏହି ଜଗନ୍ନାଥ ମନ୍ଦିର। ଶ୍ରୀମନ୍ଦିରରୁ ଓହ୍ଲାଇ ଚତୁର୍ଦ୍ଧା ମୂରତି ରଥରେ ବିଜେ କରିବେ ଭକ୍ତମାନଙ୍କ ପାଇଁ, ଏଠି ବି ହୁଏ ରଥଯାତ୍ରା। ହେଲେ ଆଜି ଭକ୍ତଶୂନ୍ୟ ହୋଇପଡ଼ିଛି ଏହି ଜଗନ୍ନାଥ ମନ୍ଦିର। ନା ଭକ୍ତ ଅଛନ୍ତି, ନା ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ ରହିଛି, ଖାଲି ରହିଛନ୍ତି ପୂଜକ ଏବଂ ପ୍ରଭୁ ଦାରୁ ବିଗ୍ରହ। କେତେ ମନ୍ଦିର, ଏ ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ରହିଛି, ମନ୍ଦିରକୁ ନେଇ ଅନେକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ରହିଛି। ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ବିଶ୍ୱାସ କରନ୍ତି ଏଠି ଆସି ଠାକୁରଙ୍କ ପାଖରେ ମନବାଞ୍ଛା, ମାନସିକ ପାଇଁ ମନବାଞ୍ଛା ପୂରଣ ହୋଇଥାଏ। ଲୋକମାନେ ଆଧ୍ୟାତ୍ମିକ ପରିସ୍ଥିତିରେ ଭଗବାନଙ୍କୁ ଭେଟିଥାନ୍ତି ଏଠି। ସେଠି ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହୋଇଥାଏ, ଏଠି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ ପ୍ରଭୁ କାଳିଆ ସାଆନ୍ତଙ୍କୁ ଟିକିଏ ଦେଖିବା ପାଇଁ। ହେଲେ ଆଜି ଭକ୍ତଶୂନ୍ୟ ହୋଇପଡ଼ିଛି ଏଇ ଜଗନ୍ନାଥ ମନ୍ଦିର। ଆମ ପାଖରେ ରହିଛନ୍ତି ଏ କାଳିଆ ସାଆନ୍ତଙ୍କୁ ପୂଜା କରୁଥିବା ପୂଜକ, ତାଙ୍କ ସହିତ ସ୍ୱତନ୍ତ୍ର ଭାବରେ ଆଲୋଚନା ରଖିବା କ'ଣ ରହିଛି କାଳିଆ ସାଆନ୍ତଙ୍କ କିମ୍ବଦନ୍ତୀ। ଆଜି ଏକା ଏକା ବସିଛନ୍ତି ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥ। ନା ରଥ ଅଛି, ନା ରଥଯାତ୍ରା ଅଛି, ନା ଭକ୍ତମାନଙ୍କର ଭିଡ଼ ଅଛି, ଭାର୍ଗବୀ ନଦୀ କୂଳରେ ରହିଛି ଏ ମନ୍ଦିର। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ସେହି ପୂଜକ ଯିଏ ତାଙ୍କୁ ନିତ୍ୟ ନୈମିତିକ ପୂଜା କରି ଆସୁଛନ୍ତି। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଯେ ବର୍ତ୍ତମାନ ଏଠି ଯେତେବେଳେ ଜଗନ୍ନାଥଙ୍କର ଦାରୁ ବିଗ୍ରହ ପ୍ରତିଷ୍ଠା ହୋଇଥିଲା କ'ଣ ରହିଥିଲା କିମ୍ବଦନ୍ତୀ? ଏଇଠି ଆମ ଜଗନ୍ନାଥଙ୍କ ଦାରୁ ଉପସ୍ଥିତ ହୋଇଥିଲେ ପ୍ରଭୁ ଏଠି ଅଛନ୍ତି ବୋଲି ଠାକୁର କେହି ଜାଣିନଥିଲେ, ପ୍ରଭୁ ଜାଣିନଥିଲେ। ପଣ୍ଡାମାନେ ଯେତେବେଳେ ଖୋଜି ଏଠିକି ଆସି ପହଞ୍ଚିଲେ, ଯେ ମାଆଙ୍କର ଆଦେଶ ହେଲା ନାଇଁ ପ୍ରଭୁଙ୍କର ଆଦେଶ ଅଛନ୍ତି ଆମର ରାଇଚକ୍ରଧରପୁରରେ ଦାରୁବ୍ରହ୍ମ ଜଗନ୍ନାଥଙ୍କର, ଶ୍ରୀକ୍ଷେତ୍ର ମୌଳମଣି କାଳିଆଙ୍କର, ଏ ଦାରୁବ୍ରହ୍ମ ସକତେ ଏଠି ଆମ 7 ବର୍ଷ ହେଲା ରଥଯାତ୍ରା ହେଉଥିଲା। ରଥଯାତ୍ରା ପରେ ଏ 2 ବର୍ଷ ହେଲା କରୋନା ସକାଶୁ ଗଭର୍ଣ୍ଣମେଣ୍ଟ ମନା କରିଦେବାରୁ ଆମର ରଥଯାତ୍ରା ବନ୍ଦ ଅଛି। ଆଉ ଏବଂ ଆମେ ଏ ଜଗନ୍ନାଥ ପୀଠରେ ନୀତିଗତି ଅଳ୍ପ ଅଳ୍ପ କି ଚଲେଇଛୁ ଆଉ ନୀତି ଆଉ। କେମିତି ରହିଥାଏ ଠାକୁରଙ୍କର ପୂଜାନୀତି, କେମିତି ରହିଥାଏ ଠାକୁରଙ୍କର ଯେତେବେଳେ ଏଠି ନନ୍ଦିଘୋଷ ରଥ ଦିଏ ଚକ ଦିଆଯାଇଛି, କେମିତି ରହିଛି ଠାକୁରଙ୍କର ନୀତିକାନ୍ତି, କେମିତି ଆପଣ ପୂଜା କରନ୍ତି? ଆମ ଏଠି ପଞ୍ଚୋପଚାରରେ ପୂଜା ହୁଏ ଆଉ ପ୍ରଭୁଙ୍କର ଏଠି ନୀତିଗତି ଯାହା ଅଳ୍ପ ଅଳ୍ପ ଚାଲିଛି ଆଉ। ଆଉ ସରକାରଙ୍କର ତ କିଛି ଅନୁଦାନ କିଛି ନାହିଁ, ଆମମାନେ ଯେଉଁ କମିଟିମାନେ କରିକିରି ଏମାନେ ଚଲେଇଛନ୍ତି। ଏ ରଥଯାତ୍ରା ତ ଏବେ କରୋନା ସକାଶେ ବନ୍ଦ ଅଛି, 2 ବର୍ଷ ହେଲା ଏମିତି ଚାଲିଛି ଆଉ। କାଳିଆ ସାଆନ୍ତ କେଉଁଠି ବା କେତେବେଳେ ଦେଖାଦେବେ, କେଉଁଠି ବା କେତେବେଳେ ରହିବେ ତାହା ତାଙ୍କୁ ହିଁ ଜଣା। କେଉଁଠି ସେ ଆସିବେ ଭକ୍ତମାନଙ୍କ ପାଇଁ, ଆଉ କେଉଁଠି ରହିବେ ଭକ୍ତମାନଙ୍କ ସାଙ୍ଗରେ ତାହା ହିଁ ସେ ହିଁ ଜାଣନ୍ତି। ଆଜି ହେଉଛି ଲୀଳାମୟଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ହେଲେ ରାଇଚକ୍ରଧରପୁର ପୀଠରେ ଆଜି ବି ଭକ୍ତଶୂନ୍ୟ ହୋଇପଡ଼ିଛି ମନ୍ଦିର। ନା ଭକ୍ତ ଅଛନ୍ତି, ନା ଭଗବାନଙ୍କ ସହିତ ଭକ୍ତର ମିଳନ ରହିଛି, ଏକା ଏକା ବସିଛନ୍ତି ଚତୁର୍ଦ୍ଧା ମୂରତି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।